Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ମା ବିଷୟରେ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମୋ ମାଙ୍କ ନାମ ଜୟଶ୍ରୀ ପାଢ଼ୀ ଅଟେ। ସେ ବହୁତ ସୁନ୍ଦର, ଦୟାଳୁ ଓ ଧର୍ମପରାୟଣ ଅଟନ୍ତି। ସେ ଜଣେ ଗୃହିଣୀ ଅଟନ୍ତି। ସେ ସବୁଦିନ ସକାଳେ ଉଠନ୍ତି ଓ ନିତ୍ୟକର୍ମ ସାରି ଠାକୁର ପୂଜା ଆଗ ସେ କରନ୍ତି। ସେ ସବୁଦିନ ଆମ ଘର ପାଖ ମନ୍ଦିରକୁ ଯାଆନ୍ତି। ମୋ ମା ଆମ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରନ୍ତି। ସବୁଦିନ ସକାଳେ ମୋତେ ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ କରାନ୍ତି। ବିଦ୍ୟାଳୟରେ ଖାଇବା ପାଇଁ ମଧ୍ୟ ସେ ମୋତେ ଖାଦ୍ୟ ପ୍ରସ୍ତୁତ କରି ଦେଇଥାନ୍ତି। ମୋ ମା ମୋ ଜେଜେବାପା ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତାଙ୍କ ଦେହ ଖରାପ ହେଲେ ତାଙ୍କ ପାଖେ ପାଖେ ରହି ସେବା କରନ୍ତି। ମୋ ମା ଆମ ଘରକୁ ପରିଷ୍କାର ରଖନ୍ତି। ବିଭିନ୍ନ ପୂଜା ପର୍ବାଣିରେ ସିଏ ଆମ ଘରକୁ ବହୁତ ସୁନ୍ଦର ସଜାଇଥାନ୍ତି। ମୋ ମା ବହୁତ ପରୋପକାରୀ ଅଟନ୍ତି। ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ମୋ ମା ମୋର ଜଣେ ଭଲ ବନ୍ଧୁ ବି ଅଟନ୍ତି। ମୁଁ ତାଙ୍କ ପାଖରେ ସବୁ ମନ କଥା ଖୋଲି କହିପାରେ। ମୋ ମା ବିଭିନ୍ନ ଗପ ମାଧ୍ୟମରେ ମୋତେ ନୈତିକ ଶିକ୍ଷା ଦିଅନ୍ତି। ଜୀବନରେ ଆଗକୁ ବଢ଼ିବାକୁ ମୋ ମା ମୋତେ ପ୍ରେରଣା ଦିଅନ୍ତି। ମୋ ମା ମୋତେ ଘରେ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ମୋ ଦେହ ଖରାପ ହେଲେ ସେ ମୋର ଯତ୍ନ ନିଅନ୍ତି। ଆମ ଘରର ସମସ୍ତ ସଦସ୍ୟ ମୋ ମାଙ୍କୁ ସମ୍ମାନ କରନ୍ତି। ମୁଁ ମୋ ମାଙ୍କୁ ବହୁତ ଭଲ ପାଏ। ସେ ମୋର ଆଦର୍ଶ ଅଟନ୍ତି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଦୁନିଆର ସବୁଠାରୁ ଭଲ ମା ଦେଇଛନ୍ତି। Thanks for watching.